ମୁଁ ଯାଇଥିଲି ପ୍ରୟାଗରାଜ ଦର୍ଶନ କରି। ଏହି ଭିଡ଼ିଓରେ ପ୍ରୟାଗରାଜର କିଛି ଦର୍ଶନୀୟ ଅଂଶ ମୁଁ ଦେଖାଇବି। ପ୍ରୟାଗରାଜ ୟୁପିର ଏକ ଏମିତି ସହର ଯେଉଁଥିରେ କି ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ଘଟିଛି। ଏହାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଗଙ୍ଗାର ଆବିଷ୍କାର ସର୍ବପ୍ରଥମେ ହିନ୍ଦୁ ଧର୍ମରେ ହିଁ ରହିଅଛି। ସର୍ବପ୍ରଥମେ ଜାଣିବା ଓଡ଼ିଶାରୁ ପ୍ରୟାଗରାଜ କେମିତି ଯାଇପାରିବେ। ଯଦି ଆପଣମାନେ ପୂର୍ବ ଓଡ଼ିଶାର ଅଟନ୍ତି ତାହେଲେ ଭୁବନେଶ୍ୱରରୁ ଯାଇପାରିବେ। ଯଦି ଆପଣମାନେ ପଶ୍ଚିମ ଓଡ଼ିଶାର ଅଟନ୍ତି ତାହେଲେ ପ୍ରଥମେ ରାୟପୁର ଯାଇପାରିବେ ଏବଂ ଅନଲାଇନ୍ରେ ଘର ବୁକିଂ କିମ୍ବା ହୋଟେଲ ବୁକିଂ କରିପାରିବେ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଏହି ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରୟାଗରାଜ ଏକ ଏମିତି ତୀର୍ଥସ୍ଥାନ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ ଘଟିଛି। ଏହି ସ୍ଥାନରେ ଗଙ୍ଗା ଓ ଯମୁନା ଦେଖାଯାଆନ୍ତି କିନ୍ତୁ ସରସ୍ୱତୀ ଅଦୃଶ୍ୟ ରୂପରେ ରହିଛନ୍ତି। ପ୍ରୟାଗରାଜର ଏହି ସ୍ଥାନରେ 12 ବର୍ଷରେ ଥରେ ମହାକୁମ୍ଭ ମେଳା ଓ 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ମେଳା ହୋଇଥାଏ। ଏହି 12 ବର୍ଷର ମହାକୁମ୍ଭ ମେଳାରେ କୋଟି କୋଟି ଭକ୍ତ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଆସିଥାନ୍ତି। କାରଣ ଗଙ୍ଗାରେ ସ୍ନାନ କରିବା ମାତ୍ରେ ହିଁ ମୁଖ୍ୟ ପ୍ରାପ୍ତି ମିଳିଥାଏ। ଆମେ ବାହାରିଥିଲୁ ଯମୁନା ନଦୀରୁ ଗଙ୍ଗା ନଦୀକୁ। ଡଙ୍ଗାରେ ବସିକି ଯାଇଥିଲୁ। ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ପ୍ରୟାଗରାଜକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ତ୍ରିବେଣୀ ସଙ୍ଗମ ଦେଖିବାକୁ ମିଳିବ ନାହିଁ। କାରଣ ଏହି ସ୍ଥାନରେ ହିଁ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ଘଟିଛି। ଏହି ସ୍ଥାନରେ 12 ବର୍ଷରେ ଥରେ ମହାକୁମ୍ଭ ମେଳା ଦେଖିବାକୁ ମିଳିଥାଏ, ଯେଉଁଥିରେ କି କୋଟି କୋଟି ଭକ୍ତ ସ୍ନାନ କରିବା ପାଇଁ ଯୋଗ ଦେଇଥାନ୍ତି। ଏହି ପ୍ରୟାଗରାଜ 2018 ପୂର୍ବରୁ ଆହ୍ଲାବାଦ ନାମରେ ରହିଥିଲା। 2018 ପରେ ଏହା ପ୍ରୟାଗରାଜ ନାମରେ ନାମିତ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିବା ପାଇଁ ହଜାର ହଜାର ଭକ୍ତ ଆସିଥାନ୍ତି। ପ୍ରଥମେ କ୍ଷୌର ହୋଇ ସାରିଲା ପରେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରାଯାଇଥାଏ। ଗଙ୍ଗା ଓ ଯମୁନା ନଦୀ ପାଖରେ ଲାଗିକି ରହିଥିଲା ରାଜା ଆକବରଙ୍କ ଘର। ଏହି ସ୍ଥାନରେ ଗଙ୍ଗା, ଯମୁନା, ସରସ୍ୱତୀ ବ୍ୟତୀତ ନେହେରୁ, ଚନ୍ଦ୍ରଶେଖର ଆଜାଦ ଆହୁରି ଅନେକ ଦର୍ଶନୀୟ ସ୍ଥାନମାନ ରହିଛି, ଯାହାକି ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ପ୍ରୟାଗରାଜର ସବୁ କିଛି ଅଂଶ ଗୋଟିଏ ଭିଡ଼ିଓରେ ଦେଖାଇବା ସମ୍ଭବ ନୁହେଁ, ତେଣୁ କିଛି ଅଂଶ ନେକ୍ସଟ ଭିଡ଼ିଓରେ ଦେଖାଇବି। ଆପଣମାନେ ଯଦି ଏହି ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ।